ଦେବୀ ଦେବତାମାନଙ୍କୁ କମଳ ପୁଷ୍ପରେ ଠିଆ ହୋଇଥିବାର ଦେଖାଇଥାଉ। କମଳ ପୁଷ୍ପ ମାନେ କ'ଣ? କାଦୁଅରେ ରହିବ, କିନ୍ତୁ କେମିତି ରହିବ? ସବୁଠୁ ସୁନ୍ଦର, ସବୁଠୁ ଅଲଗା। କମଳ ପୁଷ୍ପକୁ ପିଓରିଟିର ଚିହ୍ନ ବା ପିଓରିଟିର ସିମ୍ବଲ ବୋଲି କୁହାଯାଏ। ପିଓରିଟି ମାନେ ସମସ୍ତଙ୍କ ମଝିରେ ରହିବା, କିନ୍ତୁ ସମସ୍ତଙ୍କ ସଂସ୍କାର ଆଉ ସ୍ୱଭାବରୁ ସୁନ୍ଦର ରହିବା। ଯଦି ଆମ ସାଙ୍ଗରେ କିଏ ଖରାପ କରିଲା ତ ଆମେ ତାଙ୍କୁ କ'ଣ ଦେବା? ପରମାତ୍ମାଙ୍କର ଶକ୍ତି, ପରମାତ୍ମାଙ୍କର ପ୍ୟାର ଆଉ ମୋର ବହୁତ ସାରା ଆଶୀର୍ବାଦ ତୁମ ସାଙ୍ଗରେ। ଟିକିଏ ବି ମାଇଣ୍ଡରେ ଡିଷ୍ଟର୍ବ ହେବ, ମାଇଣ୍ଡରେ ରିପିଟ୍ କର, ମନକୁ କାନ୍ଦିବାକୁ ଦେବାର ନାହିଁ, ମନକୁ ଖରାପ କଥା ଚିନ୍ତା କରିବାକୁ ଦେବାର ନାହିଁ, ମନକୁ ଖରାପ ଚିନ୍ତାଧାରା ଆଡ଼କୁ ଯିବାକୁ ଦେବାର ନାହିଁ। ଖରାପ ଚିନ୍ତା କରିବାର ଯେମିତି ଲିମିଟ୍ ନଥାଏ, ଭଲ ଚିନ୍ତା କରିବା ପାଇଁ ମଧ୍ୟ କୌଣସି ଲିମିଟ୍ ନାହିଁ। ସେ ତୁମ ସାଙ୍ଗରେ ଯେତେ ବି ଖରାପ କରୁ, ଯେତେ ବି ଖରାପ ବ୍ୟବହାର କରୁ, ତୁମେ ତାଙ୍କ ପାଇଁ ଭଲ ଚିନ୍ତା କର। କାହିଁକି ନା ଆମ କର୍ମ ଆମ ଭାଗ୍ୟ ଲେଖୁଛି, ତାଙ୍କ କର୍ମ ତାଙ୍କ ଭାଗ୍ୟ ଲେଖୁଛି। ଆମେ ତାଙ୍କ କର୍ମକୁ ଦେଖିକି ଆମ ଭାଗ୍ୟ ବିଗାଡ଼ିବାର ନାହିଁ।